କ'ଣ କହୁଛୁ? ହାଇ, ହ୍ୟାଲୋ, ଗୁଡ଼ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ହେଇଛି, ପୁଅ ଏବେ ଉଠିଲା, ଟାଇମ୍ ଆସିବା 8ଟା। ବାବୁ ଏବେ ଉଠିଲେ, ମୋବାଇଲ ପାଇ କାନ୍ଦୁଛି, ଯାଉଛି ତାକୁ ବ୍ରସ୍ ବ୍ରସ୍ କରେଇଦେବି। ଆପଣମାନଙ୍କର ନିତ୍ୟକର୍ମ ସରିଲାଣି କି ନାହିଁ ଦେଖିଲ ଫାଇନାଲି। ଏବେ ଗାଧୁଆ ପାଧୁଆ ସରିଗଲା ସବୁ, ଏବେ ମୁଁ ବ୍ୟାଙ୍କ ବାହାରିଛି, ଟିକେ ବ୍ୟାଙ୍କରେ କାମ ଅଛି, ଯାଉଛୁ ବ୍ୟାଙ୍କ। ପୁଅକୁ ନେଇନଥାନ୍ତୁ କିନ୍ତୁ ସେ ରହିବନି, ମୋବାଇଲ ନଦେଲେ ସେ ରହିବନି, ମୋବାଇଲ ବି ନେବାକୁ ପଡ଼ିବ, ମୋବାଇଲରେ କାମ ଅଛି, ସେଥିପାଇଁ ତାକୁ ବି ନେଇକି ଯିବୁ। ଏଇଠି ଗଡ଼ୁଛି, କୋଉଟା ଗଲା ସେଇଠି ଗଡ଼ୁଛି, ଗଡ଼ୁଛି, ଖାଇସାରିଲେ ନା ନାହିଁ, ଆମେ ତ ଖାଇସାରିଲୁଣି। ପରଟା ସୁଜି ଖାଇଦେଇଛୁ, ବ୍ୟାଙ୍କ ବାଟୁ ରୋଷେଇ ବି ହେଇନି, ବ୍ୟାଙ୍କରୁ ଆସିଲେ ରୋଷେଇ ହବ। ଆଉ ମୋ ଭାଇ କୁଆଡ଼େ ଯାଇଛି ବୋଧେ, ଏଇଠି ବସିଛୁ। ସେ ତାର ଏଠି ବସିଛି, ବ୍ୟାଙ୍କ ଯାଇକି କଥା ହେଉଛି, ଆପଣ ଦେଖେଇବି ସେଠି। ଆଉ ଯଦି ମୋବାଇଲ ନ ନେଲେ, ମୋବାଇଲ ତ ନେବି ଆଉ, ଯାହା ବି ହେଲେ ଆଉ ଦେଖେଇବି ସେଠି ଯାଇ କଥା ହେଉଛି। କୁଆଡ଼େ ଯାଉଛୁ? କ'ଣ ହେଲା? ବ୍ୟାଙ୍କ ଯାଇକି ପଳେଇ ଆସିଲୁ, ବ୍ୟାଙ୍କ ବହୁତ ଗହଳି ଥିଲା, ଭିଡ଼ିଓ କରିନି, ଯାଉଛି ରୋଷେଇ ହବ, ଟାଇମ 11ଟା ପରେ ହେଲାଣି, ରୋଷେଇ ହବ। ବାବୁ କାନ୍ଦୁଛି, ବାବୁ କାନ୍ଦୁଛି, ଚାଲ ଦେଖି ଆମ ପତିଦେବ କ'ଣ କରୁଛୁ। ମୋବାଇଲ ଲାଗିବ, ହଉ ଲାଗିବ, କ'ଣ କରୁଛ? ଏଠି ଆସିକି ବ୍ୟାଙ୍କରୁ ଆସି ରୋଷେଇ କରିସାରିଲେଣି, ଏଠି ଭାତ ହୋଇଯାଇଛି, ଏଠି ଡାଲମା ରେଡ଼ି, ଏଇଟା ଭଜା ବସେଇଛି ଆଉ। ଛଚିନ୍ଦ୍ର ଆଳୁ ଭଜା ବସେଇ ହେଇଗଲାଣି, ଭଜା ମୋବାଇଲ ଧରିକି ଘାଣ୍ଟି ହଉନି। ଓଲଟି ଯାଉଛି, କ'ଣ କରୁଛୁ? ଖେଳ ହେଉଛି, ଖେଳ, ବାବୁ ବାବୁର ଖେଳ ହେଉଛି। କେମିତି ପଡ଼ିଛି ଘର ଦ୍ୱାର ଅସନା ମସନା ହେଇକି, ବିରକ୍ତ ଲାଗୁଛି। ମିକ୍ସଚର ଖାଇବୁ? ହଉ ହଉ ଦଉଛି, ମିକ୍ସଚର ଖାଇବା। କି ଗରମ, ପ୍ରବଳ ଗରମ ହେଉଛି। କୁଆଡ଼େ ଗଲୁ ବାବୁ?
जाइल से दुकान बंद रे पड़े हो जू कहीं जाऊ तल को बाबा आ पलया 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 तू जाऊ था मु बसिली।